ଖୁବ୍ ଶୀଘ୍ର ନବୀନଙ୍କ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ଏହି ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। 2024 ନିର୍ବାଚନ ପୂର୍ବରୁ କଳା ଦାଗ ଲାଗିଥିବା ମନ୍ତ୍ରୀଙ୍କୁ ବାଦ୍ ଦେବା ସହ ସଂଗଠନକୁ ମଜବୁତ କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏମିତିରେ ଓଡ଼ିଶା ବିଧାନସଭାରେ କିଏ ହେବେ ନୂଆ ବାଚସ୍ପତି, କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଜାରି ରହିଛି ସସ୍ପେନ୍ସ। କିଏ ହେବେ ବିଧାନସଭାର ନୂଆ ବାଚସ୍ପତି, କେଉଁ ନୂଆ ମୁହଁକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ ପାୱାର କରିଡରରେ ଚାଲିଛି ଜୋରଦାର ଚର୍ଚ୍ଚା। ନିର୍ବାଚନ ବର୍ଷରେ ମନ୍ତ୍ରିମଣ୍ଡଳର ନବକଳେବର କରିବାକୁ ଯାଉଛନ୍ତି ନବୀନ। ଏଥିରେ ବେଦାଗ ବିଧାୟକ, ନୂଆ ମୁହଁ, ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ନେତାଙ୍କୁ ମିଳିପାରେ ଚାନ୍ସ। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ କିଏ ହେବେ ନୂଆ ବାଚସ୍ପତି, ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଜେଡି ଉପସଭାପତି ଦେବୀ ମିଶ୍ର, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ବର୍ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ସେହିଭଳି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ଦାସ ଓ ଶ୍ରମ ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ଏହି ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ଆଉ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଗଞ୍ଜାମ ଜିଲ୍ଲା ଓ ପଶ୍ଚିମ ଓଡ଼ିଶାକୁ ବିଜେଡି ଅଧିକ ଫୋକସ୍ କରୁଛି, ତେଣୁ ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖ ପୁଣି ଥରେ ମନ୍ତ୍ରୀପଦ ପାଇବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ପୁରୀ ଜିଲ୍ଲାର ଯୁବ ଚେହେରା ଭାବେ ପିପିଲି ବିଧାୟକ ଜୁନିୟର ମହାରଥୀ ଅର୍ଥାତ୍ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ନବନିର୍ବାଚିତ ବିଧାୟିକା ଦୀପାଳି ଦାସଙ୍କୁ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରି ପଶ୍ଚିମ ଓଡ଼ିଶାକୁ ନୂଆ ମେସେଜ୍ ଦେବାକୁ ଚାହିଁପାରନ୍ତି ବିଜେଡି ସୁପ୍ରିମୋ। ସେଭଳି ଢେଙ୍କାନାଳ ଓ ଅନୁଗୁଳକୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଭଳି ମୁଖ୍ୟମନ୍ତ୍ରୀ ଯାହାକୁ ବି ଦାୟିତ୍ୱ ଦେବେ ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ ସେଇଦିନ ମନ୍ତ୍ରିମଣ୍ଡଳ ହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ତାକୁ ବାଚସ୍ପତି ନିଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାହାକୁ ମନ୍ତ୍ରୀ କରିବେ ସେ ମନ୍ତ୍ରୀ ହେବେ। ସେମିତି କିଛି ଇନଫର୍ମେସନ୍ ଆସିନି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ବହୁତ ଭାବି ଚିନ୍ତିକି ସବୁ କରନ୍ତି, ତାଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ। ତାକୁ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ସହଯୋଗୀ ନେତାମାନେ ତାକୁ ଆମେ ମାନିବୁ। ସେପଟେ ହରିୟାଣା ଗସ୍ତରେ ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସନ୍ତା 22 ତାରିଖରେ ଭୁବନେଶ୍ୱର ଫେରିବେ, ତେଣୁ ନୂଆ ମନ୍ତ୍ରୀମାନେ କେବେ ଶପଥ ନେବେ ସେ ନେଇ କୌଣସି ତାରିଖ ଧାର୍ଯ୍ୟ କରାଯାଇନି। ତଥାପି ଯଦି ଏହା ପୂର୍ବରୁ ସରକାର ଚାହିଁବେ ନୂଆ ବାଚସ୍ପତି କିମ୍ବା ମନ୍ତ୍ରୀଙ୍କ ଶପଥ ଗ୍ରହଣ କରିବାକୁ, ତେବେ ସରକାରଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ଶୀଘ୍ର ଫେରିବାକୁ ଅନୁରୋଧ କରାଯାଇପାରେ। ସେଟା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ସେ କଥା ଭବିଷ୍ୟତ କହିବ, କିନ୍ତୁ ଏକଟା ପ୍ରମାଣିତ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବାସ୍ତବରେ ନବୀନ ବାବୁ ଚିନ୍ତା କରନ୍ତି ଏବଂ କାମ କରନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନ ସଜାଡ଼ିବାକୁ ପ୍ରୟାସ ଚଳାଇଛି ବିଜେଡି। ଅଭିଯୋଗ ଥିବା ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ସହିତ ପୁରୁଣା ନେତାଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ରଣନୀତି ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।